ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଗୀତାଞ୍ଜଳି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଆମର ଏଠି 4:15 ହେଲାଣି। ଝିଅ ସ୍କୁଲ ପଳେଇ ଆସିଲା। ଆମେ ତାର ମୋର ସାଙ୍ଗ ହେଇକି ଖାଇଲୁ। ଆଉ ହଜବେଣ୍ଡ ଆଉ ଦିଅର କାଲି ଆସିକି ପହଞ୍ଚିଗଲେ। ସିଏ ଦୁଇ ଜଣ ଖାଇକି ତାଙ୍କ କାମରେ ପଳେଇଲେଣି। ଆଉ କାଲି ଯେମିତି ଜାଣିଛନ୍ତି କି ମୋ ଦିଅର ଗାଁରେ ଥିଲେ, ତାଙ୍କର ବେବି ହେବାର ଥିଲା, ଯାଇଥିଲେ, 2 ମାସ ହେଲାଣି। କାଲି ଆସିକି ରାତିରେ ପହଞ୍ଚିଲେ। ଆଉ ଓଡ଼ିଶାରୁ ସବୁ ମୋ ଶାଶୁ ମା, ମୋ ବୋଉ ସବୁ କ'ଣ କ'ଣ ଜିନିଷ ଦେଇଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ସରେ ସେୟାର କରିବି। କାରଣ ଯେଉଁ ଜିନିଷଟା ଆମେ ଓଡ଼ିଶାରୁ ମଗାଉ, ଏଠି ସେଇଟା ଏତେ ମିଳେନି। ଆଉ ଓଡ଼ିଶା ଜାଣିଛନ୍ତି ଯେମିତିକି ଓଡ଼ିଶା ଜିନିଷ ବାହାରେ ବିଲକୁଲ ବି ମିଳେନି। ମାନେ ଓଡ଼ିଶାର ଯେଉଁ ଜିନିଷର ଯେଉଁ ଟେଷ୍ଟ ଅଛି, ସେଇଟା ଏଠି ନାହିଁ। ଏଠି ମାନେ ବହୁତ ଜିନିଷ ଆମେ ଓଡ଼ିଶାର ଜିନିଷକୁ ମିସ୍ କରୁ, କାରଣ ଏଠି ବହୁତ ଜିନିଷ କିଛି ମିଳେନି। ଏଠି ଓଡ଼ିଶା ଜିନିଷ ଯେମିତିକି ପ୍ରତ୍ୟେକ ଜିନିଷ ଓଡ଼ିଶାର କୌଣସି ଏଠି ଏତେ ଫ୍ରେଶ୍ ମିଳେନି। ଆଉ ସେଥିପାଇଁ ଆମର ଯିଏ ବି ଯେବେ ବି ଓଡ଼ିଶାରୁ ସମସ୍ତେ ଆସନ୍ତି, ଆମେ ବହୁତ ଜିନିଷ ମଗାଉ ଆଉ ଦିଅନ୍ତି। ଆଉ କ'ଣ ସବୁ ଆମର ଓଡ଼ିଶାରୁ ଆସିଛି, କାଲି ଦିଅର ନେଇକି ଆସିଛନ୍ତି। ଚାଲନ୍ତୁ, ଏବେ ଦେଖେଇବା ଗାଁରେ ସବୁ କ'ଣ କ'ଣ ଆମର ଆସିଛି। ଦେଖନ୍ତୁ, ମୋ ବୋଉ ଯାହା ଦେଇଛି ମୁଁ ଆଗ ଦେଖାଉଛି, ତାପରେ ମୋ ଶାଶୁଘର ଜିନିଷ ଦେଖିବି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ଦେଇଛି ମୋ ଝିଅ ପାଇଁ। ଆଉ ଏଇଟା ଗୋଟେ ଛତା ପେନ୍ ଦେଇଛନ୍ତି, ଏଟାରେ ଏମିତି ଲେଖିବାକୁ। ବାପା ଦେଇଛନ୍ତି, ପୁରୀ ଯାଇଥିଲେ, ତା ପାଇଁ ଆଣିଛନ୍ତି ଛତା ପେନ୍ ଗୋଟେ। ଏଇଟା ମୋ ଝିଅର। ଆଉ ମୋ ପାଇଁ ବହୁତ ଜିନିଷ ଦେଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ଶଙ୍ଖର ଶଙ୍ଖା ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର, ଦେଖନ୍ତୁ ଡିଜାଇନ୍ ହେଇଛି। ଆଉ ଶଙ୍ଖର ଶଙ୍ଖା ଏଇଟା, ଇଏ ପୁରା ଓରିଜିନାଲ ଶଙ୍ଖା ଅଛି। କାରଣ ମୋ ମାଉସୀ ସେଠି ରହୁଛନ୍ତି, ତାଙ୍କର ଷ୍ଟେସନାରୀ ଦୋକାନ ଅଛି। ସେଥିପାଇଁ ସେ ଗୋଦାମରୁ ପୁରା ଓରିଜିନାଲ ଶଙ୍ଖା ଆଣିଛନ୍ତି। ଆମ ଦୁଇ ଭଉଣୀଙ୍କ ପାଇଁ ବୋଉ ଯାଇଥିଲା ମଝିରେ ପୁରୀ, ଆମ ଦୁଇ ଭଉଣୀଙ୍କ ପାଇଁ ଦୁଇଟା ସେଟ୍ ଆଣିଥିଲା। ସେ ତାର ନେଇଯାଇଥିଲା, ଘରେ ଥିଲା। ସେ ସୁରତରେ ରହୁଛି, ସେ ପଳେଇଲାଣି। ଆଉ ଏବେ ଦିଅର ଆସିଲେ ତ ଦିଅରଙ୍କ ହାତରେ ମୋତେ ଏଇଟା ପଠେଇଛି। ଆଉ ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଏ ବହୁତ ଷ୍ଟାଇଲ୍ ଚୁଡ଼ି। କାରଣ ଏଠି ତ ଏତେ ଚୁଡ଼ି ମିଳେନି, ମୁଁ କହିଥିଲି ଚୁଡ଼ି କଲେକ୍ସନରେ। ସେଥିପାଇଁ ଆମ ଘରୁ ଯିଏ ଆସେ, ମୋତେ ବହୁତ ଚୁଡ଼ି ପଠାଏ ବୋଉ। ଦେଖନ୍ତୁ, ଇଏ ହ୍ୱାଇଟ୍ କଲର୍ ଷ୍ଟୋନ୍ ଅଛି ସାଇଡ଼୍ରେ ଆଉ ଏଠି ସବୁ ଗୋଲ୍ଡେନ୍ କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଇଏ ଗୋଟେ ଦେଖନ୍ତୁ ହ୍ୱାଇଟ୍ ଶଙ୍ଖା। ଏଇଟା ପ୍ଲାଷ୍ଟିକ୍ର ଅଛି, ବଟ୍ ଏବେ ବହୁତ ସୁନ୍ଦର ୟୁଜ୍, ଆର ବହୁତ ଲାଷ୍ଟିଂ କରେ। ସେଥିପାଇଁ ସେ ଏଥିରୁ ଗୋଟେ ଦୁଇଟା ଦେଇଛି। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ସେଟ୍ ଦେଖନ୍ତୁ। ଇଏ ଚୁଡ଼ି ଆରେ ଲାମିନେସନ୍ ହେଇଛି ଆଉ ଉପରେ ସବୁ ଲାମିନେସନ୍ ହେଇଛି, ତା ଭିତରେ ଗୋଲ୍ଡେନ୍ ଅଛି। ବହୁତ ସୁନ୍ଦର ଚୁଡ଼ି ହେଇଛି। ଏ ଦୁଇଟା ବି ବହୁତ ଲାଷ୍ଟିଂ କରୁଛି ଏବେ, ସେଥିପାଇଁ ସେ ଦେଇଛି। ସାନ ଭଉଣୀ ପାଇଁ ହଳେ ରଖିଥିଲା, ସେ ନେଇଯାଇଛି। ଆଉ ମୋ ପାଇଁ ହଳେ ରଖିଥିଲା, ମୋତେ ପଠେଇଛି। ଶଙ୍ଖା ଦେଇଛି ଦେଖନ୍ତୁ। ଏମିତି ଶଙ୍ଖା ମୋ ପାଖରେ ଅଛି, ସେ ଦେଇଛି ଗୋଟେ ଶଙ୍ଖା। ସେ ମାଉସୀଙ୍କ ଦୋକାନରୁ ଆଣିଥିଲା ବହୁତ କମ୍ ରେଞ୍ଜରେ। ଦେଖନ୍ତୁ, ଇଏ ଗୋଟେ ଷ୍ଟୋନ୍ ଚୁଡ଼ି। ଷ୍ଟୋନ୍ ଚୁଡ଼ି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ହେଇଛି। ମୁଁ କହିଥିଲି ତାକୁ ମୋତେ ଏମିତିଆ ଷ୍ଟୋନ୍ ଚୁଡ଼ି ଦେବାକୁ, ସେଥିପାଇଁ ସେ ଦେଇଛି। ଆଉ ଇଏ ଦେଖନ୍ତୁ, ମୋ ବାପା ଯାଇଥିଲେ ବାହୁଡ଼ାରେ ପୁରୀ, ତ ବାପା ଶଙ୍ଖା ଆଣିଛନ୍ତି। ଇଏ ଦୁଇଟା ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ପୂଜା କରିକି ଆଣିଛନ୍ତି। ଆଉ ଇଏ ଚାରିଟା ଶଙ୍ଖା ଆଣିଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ନେକଲେସ୍ ଦେଖନ୍ତୁ। ଏଇଟା ମୋ ସାନ ଭଉଣୀ ସୁରତରୁ ଆଣିଥିଲା। ସେ ଘରେ ଦେଇଯାଇଥିଲା, କହିଥିଲେ କି ଯିଏ ଯେତେବେଳେ ଯିବେ ସେଇଟା ପଠେଇବାକୁ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ଗୋଟେ ଶଙ୍ଖା ଦେଖନ୍ତୁ। ଶଙ୍ଖା ମୁଁ ତାକୁ କହିଥିଲି ମୋତେ ଶଙ୍ଖା ଦେବୁ, ସେ ଦେଇଛି। ଇଏ ବି ଦେଖନ୍ତୁ, ଏବେ ଏଇଟା ନୂଆ ଡିଜାଇନ୍ ବାହାରିଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ପୁରା ପ୍ଲେନ୍ ଅଛି, ସରୁ ଶଙ୍ଖା ଅଛି। ଇଏ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତାକୁ କହିଥିଲି ଏମିତିଆ ଟାଇପ୍ର ଦେବାକୁ, ସେ ଦେଇଛି। ଦେଖନ୍ତୁ, ଏସବୁ ମୋ ବୋଉ ଦେଇଛି କିଣିକି। ଆଉ ଏଇଟା ହେଲା ସୁଦଶା ବର୍ତ୍ତ। ଦେଖନ୍ତୁ, ମୁଁ ଶାଶୁ ମାଙ୍କୁ କହିଥିଲି ଯେ ଦେବାକୁ, ଆଉ ଶାଶୁ ବୋଉ ଦେଇଥିଲେ ଏଇଟା ମୋ ପାଇଁ। ବର୍ତ୍ତ ମୋର ସରିଗଲାଣି, ନାହିଁ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଦେବାକୁ। ଇଏ ଦେଖନ୍ତୁ, ସିନ୍ଦୁର ଅଛି। ବାପା ଆମର ଯେଉଁ ଯାଇଥିଲେ, ସେଟା ପୂଜା କରିକି ସିନ୍ଦୁର, ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ସିନ୍ଦୁର ଆଣିଥିଲେ, ବୋଉ ଦେଇଛି। ଇଏ ଦେଖନ୍ତୁ, ଗୋଟେ କଡ଼େଇ ଦେଇଛି। ଆମର ଏଠି ମିଳେ ଏମିତି ଫନ୍ଦବାଲା କଡ଼େଇ ମିଳେନି, ଏମିତି ମାନେ କଡ଼ିଆ ଏମିତି ଧରିବାକୁ ଖାଲି ଏମିତି ମିଳେ। ସେଥିପାଇଁ ମୁଁ ତାକୁ କହିଥିଲି, ସେ ମୋତେ ବହୁତ ବଡ଼ କଡ଼େଇଟା ଦେଖନ୍ତୁ ଏଇଟା ଦେଇଛି। ଆଉ ଇଏ ଗୋଟେ ଦେଖନ୍ତୁ, ଏ ବେଲଣା ପେଡ଼ି ଗୋଟେ। ଯେଉଁ ରୁଟି ବେଲାକୁ ବେଲିବାକୁ। ଏଇଟା ସିଏ ବନେଇକି, ଏଇଟା ରସେରେ ଏଠୁ ବନେଇକି ଏଇଟା ଦେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତିନିଟା ଷ୍ଟାଣ୍ଡ ଅଛି ଆଉ ବହୁତ ସୁନ୍ଦର ହେଇଛି ଏଥିରେ ରୁଟି ବେଲିବାକୁ। ଦେଖନ୍ତୁ, ଏଇଟା ବୋଉ ସବୁ ଦେଇଛି। ଆଉ ଦେଖନ୍ତୁ, ଆଚାର ବୋଉ ଦେଇଛି ମୋ ପାଇଁ ଆଚାର। ଏଇଟା କ'ଣ? ଆମ୍ବ ଆଚାର। ଦେଖନ୍ତୁ, ଯିଏ ଖାଇବେ ଆସନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଅଛି ଏହାର। ମୁଁ ଖାଇନି, କାଲି ତ ସବୁ ଆସିଛି, ପୁରେଇ ପାରିକି ସବୁ କିଛି ରଖିନି, ସବୁ ସେମିତି ରଖିଛି। ମୁଁ କହିଲି ଆପଣମାନଙ୍କୁ ସବୁ ଦେଖେଇ ସାରେ, ତାପରେ ରଖିବି। ହେଲା ଆମ୍ବ ଆଚାର। ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ବାପା ଯାଇଥିଲେ ପୁରୀକୁ ଆଣିଛନ୍ତି, ନାଇଁ, ବୋଉ ଆଣିଥିଲା ବୋଧେ। ବୋଉ ବାପା ଦୁଇ ଜଣ ପୁରୀ ଯାଇଥିଲେ ଆଉ ଯାହାଫଳରେ କି ବୋଉ ଆଣିଛି କି ବାପା ଆଣିଛନ୍ତି ମୁଁ ଜାଣିନି, ମୋତେ ଦେଇଛନ୍ତି ଏଇଟା। ଏଇଟା ଆମ ଘରୁ ଆଣିଛନ୍ତି। ଇଏ ଦେଖନ୍ତୁ ପୁରୀ ଭୋଗ। ପୁରୀ ଭୋଗ ତିନିଟା ଅଛି ଖାଜି, ଆମେ କେହି ଖାଇନୁ। ଇଏ ଦେଖନ୍ତୁ ଚନ୍ଦନ କାଠି ପେଡ଼ି। ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାହାଘର 2 ବର୍ଷ ପରେ ଯାଇଥିଲୁ, ଆଣିଥିଲୁ ଗୋଟେ ଚନ୍ଦନ ପେଡ଼ି। ସେଇଟା ଟିକେ ଖାଲ ହେଇଗଲାଣି, ସେଥିପାଇଁ ବାପାଙ୍କୁ କହିଥିଲି। ମୁଁ କହିଲି ଗୋଟେ ଚନ୍ଦନ କାଠି ପେଡ଼ି ଆଣିବେ। ବାପା ଆଣିଦେଇଛନ୍ତି ଚନ୍ଦନ ଆଉ କାଠି ପେଡ଼ି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଦେଖନ୍ତୁ ଶଙ୍ଖ। ମୁଁ କହିଥିଲି, ଏଇଟା ବି ସେ ମଉସାଙ୍କ ଦୋକାନରୁ ଆଣିଛନ୍ତି। ଏଇଟା ନେଇଛି 400 ଟଙ୍କା ନେଇଛି ଆଉ ବହୁତ ସୁନ୍ଦର, ପୁରା ଓରିଜିନାଲ ଅଛି, ବହୁତ ସୁନ୍ଦର ବି ବାଜୁଛି। ଆଉ ଶଙ୍ଖ ନଥିଲା ମୋର ଏଠି, ମୁଁ କହିଲି ମୋତେ ଗୋଟେ ଶଙ୍ଖ ଆଣିକି ଦେବ, ସେଥିପାଇଁ ଦେଇଛନ୍ତି। ଏଇଟା ହେଲା କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଲା ଆମ୍ବୁଲ। ଆଉ ଆମ୍ବୁଲ ମୋର ସରିଯାଇଥିଲା, ସେଥିପାଇଁ ବୋଉ କହିଛି ଏତିକି ଆମ୍ବୁଲ ମୋତେ ଦେଇଛି। ଏଇଟା ହେଲା ଦେଖନ୍ତୁ ଇଟିଲି ପିଠା ବନେଇବାକୁ ପୁରା ଚୁନା ବନେଇକି ଦେଇଛନ୍ତି। ମୁଁ ଖାଲି ବିରିରେ ବାଟିକି ଗୋଳିକି ଚୁନା କରିବି। ଏତିକ ଚୁନା ଦେଇଛନ୍ତି, ବହୁତ ଦିନ ଆମର ପଳେଇବ। ଇଏ ଦେଖନ୍ତୁ ବଢ଼ି। ବଢ଼ି ୟାକୁ ଦେଇଛନ୍ତି, ଶାଶୁ ମା ଦେଇଛନ୍ତି ବଢ଼ି। ଏଠି ତ ମୁଁ ବଢ଼ି, ଆମେ ତ ଏଠି ପାରିବୁ, ଆମେ ତ ଏଠି ବଢ଼ି ମିଳେନି ଆଉ ଆମେ ତ ବଢ଼ି ଖାଇପାରୁନା। ସେଥିପାଇଁ ଗାଁରୁ ଯେଉଁମାନେ ଆସନ୍ତି ବଢ଼ି ଦିଅନ୍ତି। ଏତିକ ବଢ଼ି ଦେଇଛନ୍ତି ଦେଖନ୍ତୁ। ଆଜି ଆମେ ଟିକେ କରି ଖାଇ ଦେଇଛୁ ଆଉ ଏତିକ ବଢ଼ି ଅଛି, ଏଇନା ଆମର ପଳେଇବ ବହୁତ ଦିନ। ଦେଖନ୍ତୁ, ପାଣି କଖାରୁ ଦେଇଛି ବୋଉ। ଏଇଟା ବୋଉ ଦେଇଛି ପାଣି କଖାରୁ। ଏଠି ପାଣି କଖାରୁ ମିଳେ, ବହୁତ ପଇସା। ଏଠି ଗୋଟିଏ ଏଡ଼ିକି ପାଣି କଖାରୁ ଆଣିଲେ ମିନିମମ୍ 150 ଟଙ୍କା ନେବ, 150ରୁ 200 ଭିତରେ ନେବ ଏଡ଼ିକି ପାଣି କଖାରୁ। ସେଥିପାଇଁ ଆମର ଯିଏ ଯେତେବେଳେ ଆସନ୍ତି, ସେତେବେଳେ ସେମାନେ ଓଡ଼ିଶାରୁ ପଠାନ୍ତି। ଆଉ ଦେଖନ୍ତୁ କଖାରୁ, ଦୁଇଟା କଖାରୁ ଶ୍ୱଶୁର ଦେଇଛନ୍ତି, ଦୁଇଟାଙ୍କ କଖାରୁ। ଆଉ ଦେଖନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳ ଏଠି ମାନେ ଓଡ଼ିଶାର ଅରୁଆ ଚାଉଳ ଏଠି ମିଳେନି, ଯାହାଫଳରେ ପିଠା ହେରିଆ କିଛି କରିକି ଖାଇବାକୁ ସେ ଚାଉଳ ଜମା ଟେଷ୍ଟ ଲାଗେନି। ସେଥିପାଇଁ ଘରୁ ଯିଏ ଆସନ୍ତି ଅରୁଆ ଚାଉଳ, ଇଏ ବୋଧେ 5 କେଜି ଖଣ୍ଡେ ଅରୁଆ ଚାଉଳ ହେବ ଦେଇଛନ୍ତି। ଏଇଟା କ'ଣ? ଏଇଟା ବାଦାମ ଲଡ଼ୁ ଦେଇଛନ୍ତି ବୋଉ ଝିଅ ପାଇଁ। ଆଉ ଦେଖନ୍ତୁ, ଇଏ ହେଲା ମିକ୍ସଚର। ଦେଖନ୍ତୁ, ସାଧା ମିକ୍ସଚର। ମିକ୍ସଚର ଦେଇଛନ୍ତି ତିନି ଚାରି ପ୍ୟାକେଟ୍ ଦେଇଛନ୍ତି। ଆଉ ମିକ୍ସଚର ଏଠି ମିଳେନି। ଆମର ମହାରାଷ୍ଟ୍ରର ମିକ୍ସଚର ଯେଉଁଟା ପୁନେର ଏଠି ମିଳେ, ସେ ବାଗ ଲାଗେନି, ବହୁତ ମିଠା ମିଠା ଲାଗେ ଆଉ ସେ ମିକ୍ସଚର ଭଲ ଲାଗେନି। ସେଥିପାଇଁ ଆମେ ଓଡ଼ିଶାରୁ ଯିଏ ଯେତେବେଳେ ଆସନ୍ତି, ଆମେ ଓଡ଼ିଶାରୁ ମିକ୍ସଚର ଆଣୁ। ତ ଇଏ ଗୋଟେ ମିକ୍ସଚର, ଇଏ ଗୋଟେ ପାମ୍ପଡ଼। ଦେଖନ୍ତୁ, ପ୍ରିୟା ପାମ୍ପଡ଼। ଏଠି ପାମ୍ପଡ଼ ବି ଏତେ ବାଗ ମିଳେନି, ସେଥିପାଇଁ ଓଡ଼ିଶା ପାମ୍ପଡ଼ ତ ମାନେ ପପୁଲାର। ସେଥିପାଇଁ ଆମେ ଓଡ଼ିଶାରୁ ଯିଏ ଯେତେବେଳେ ଆସନ୍ତି ପାମ୍ପଡ଼ ମଗାଉ। ପାମ୍ପଡ଼ ଦେଇଛନ୍ତି ବୋଧେ, ମୁଁ କିଛି ଖୋଲିନି, ସବୁ ସେମିତି ହେଇଛି। ଏବେ ଟାଇମ୍ ମିଳିଲା ମୋତେ। ଆଉ ଗୋଟେ ଦେଖ, ଆଉ ଗୋଟେ ସେଟ୍ ଦେଇଛନ୍ତି। ଏଇଟା ସେଇ ପ୍ରିୟା ପାମ୍ପଡ଼, ଦୁଇଟା ପାମ୍ପଡ଼ ଦେଇଛନ୍ତି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ରାଗ ମିକ୍ସଚର ଦେଇଛନ୍ତି ଆଉ ସାଧା ମିକ୍ସଚର ଦେଇଛନ୍ତି ଆହୁରି ଦୁଇଟା, ଦୁଇ ପ୍ୟାକେଟ୍। ସମୁଦାୟ ଚାରିଟା ପ୍ୟାକ୍, ଚାରି ପ୍ୟାକେଟ୍ ମିକ୍ସଚର ଦେଇଛନ୍ତି। ତିନିଟା ରାଗ ମିକ୍ସଚର ଆଉ ଗୋଟେ ସାଧା ମିକ୍ସଚର, ନାଇଁ, ତିନି, ସରି, ତିନିଟା ସାଧା ମିକ୍ସଚର ଆଉ ଗୋଟେ ରାଗ ମିକ୍ସଚର ଦେଇଛନ୍ତି। ଇଏ ଦେଖନ୍ତୁ, ଏଇଟା ହେଲା କୋଳଥ ଯାଇ। କୋଳଥ ଯାଇ ଏତିକି ଦେଇଛନ୍ତି। ଦେଖନ୍ତୁ, ଇଏ ଆମର ବହୁତ ଦିନ ପଳେଇବ। ଏବେ ତ ବହୁତ ଦିନ ଯାକେ ଏବେ ଗାଁକୁ କେହି ଯିବାର ନାହିଁ, ସେ 3-4 ମାସ ଯାକେ। ହେଲା କୋଳଥ ଯାଇ, ସେଥିପାଇଁ ବହୁତ ବହୁତ ନେଇ ଆସିଛୁ। ଆଉ ଇଏ ହେଲା, ଏଇଟା ହେଲା କ'ଣ? ଏଇଟା ହେଲା ମୁଢ଼ି ଚୁନା। ମୋତେ ମୁଢ଼ି ଚୁନା ବହୁତ ପସନ୍ଦ। ମୁଁ ଖାଲି ମୁଢ଼ି ଚୁନା ମୋତେ ଖାଇବାକୁ ବହୁତ କ୍ଷୀର ଚାରେ ପକେଇକି ଭଲ ଲାଗେ। ସେଥିପାଇଁ ମୁଁ ଘରେ ଫୋନ୍ କରିକି ବୋଉକୁ କହିଥିଲି, ବୋଉ ମୋର ମାଉସୀଙ୍କୁ କହିଥିଲା, ମାଉସୀ ବନେଇକି ଦେଇଛି ଏ ଚୁନା। ଆଉ ଝିଅ ପାଇଁ ବି ବହୁତ, ଝିଅ ପାଇଁ ବି ଚୁନା ମୁଁ ମଗେଇଦିଏ ଓଡ଼ିଶାରୁ। ଏତିକ ଚୁନା ଝିଅ ପାଇଁ ଆଇଛି, ଦେଖନ୍ତୁ, 2 କେଜି ଖଣ୍ଡେ। ଇଏ ତାର ପଳେଇବ ପ୍ରାୟ 2 ମାସ 3 ମାସ ଖଣ୍ଡେ ପଳେଇବ। ଆଉ ଇଏ ହେଲା, ଦେଖନ୍ତୁ, ଇଏ ମୁଗ ଯାଇ। ଆଉ ମୁଗ ଯାଇ, ମୁଗ ଡାଲି ଏଠି ମିଳେ, କିନ୍ତୁ ସିଏ ଏତେ ଟେଷ୍ଟ ଲାଗେନି। ସେଥିପାଇଁ ମୁଁ ମୁଗ ଡାଲି ଗାଁରୁ ମଗାଏ କେତେବେଳେ କେମିତି କରି ଖାଇବାକୁ। ଇଏ ହେଲା ମୁଗ ଡାଲି, ଦେଖନ୍ତୁ। ୟାକୁ ବି ସେଇ ମୋ ମାଉସୀ ଦେଇଛି। ମାଉସୀ ଦେଇଛି ମୁଗ ଡାଲି, କୋଳଥ ଡାଲି ଆଉ ମୁଢ଼ି ଚୁନା, ମୋ ଝିଅର ଚୁନା, ଆଉ ଯେଉଁ ଇଟିଲି ପିଠା ବନେଇବାକୁ ସେଇଟା ଚୁନା କରିକି, ଚାଉଳ ଚୁନା କରିକି ଦେଇଛି। ଏତିକ ସବୁ ଚୁନା। ଆଉ ଶ୍ୱଶୁର ବହୁତ ଜିନିଷ ତ ଏସବୁ ଦେଇଛନ୍ତି କିଣିକି। ଇଏ ଦେଖନ୍ତୁ, ଇଏ ହେଲା ଜଲଜିରା, ଜଲଜିରା ମାଳ। ଏଠି ଆମର ଜଲଜିରା ମିଳେନି, ସେଥିପାଇଁ ଆମେ ଓଡ଼ିଶାରୁ ମଗାଇ କଣ ମୋ ଝିଅ ଟିକେ ଖାଏ। ଆମେ କେତେବେଳେ କେମିତି କୋଲ୍ଡ ଡ୍ରିଙ୍କସରେ ପକେଇକି ପିଉ, ଆମେ ବେଳେବେଳେ ଖାଉ। ଆଉ ଇଏ ଦେଖନ୍ତୁ ଗରମ ମସଲା। ମୁଁ ଯେମିତି କହିଥିଲି, ଗରମ ମସଲା ଏଠି ମିଳେନି, ସେଥିପାଇଁ ମୁଁ ଓଡ଼ିଶାରୁ ମଗାଏ। ଇଏ 50ଟା ଗରମ ମସଲା ଅଛି, 50ଟା ଅଛି। ଏଠି ଜଲଜିରା ଆହୁରି ଦେଖନ୍ତୁ, 2 ପ୍ୟାକେଟ୍ ଜଲଜିରା ହେଲା। କେତେ? ତିନିଟା, ତିନିଟା, ଛଅଟା, ନଅଟା, 10ଟା, 10ଟା, 20ଟା ଜଲଜିରା ଦିଆହେଇଛି। ଦେଖନ୍ତୁ, ଜଲଜିରା 2ଟା ମାଳ। ମୁଁ କିଛି ଦେଖିନଥିଲି, ଏବେ ସବୁ ଖୋଲିକି ଦେଖୁଛି। ଆଉ ଏଇଟା ଦେଖନ୍ତୁ ଫୁଟଣ, ପଞ୍ଚ ଫୁଟଣ ଅଧ କେଜି ଅଛି। ପଞ୍ଚ ଫୁଟଣ ବି ମୁଁ ଗାଁରୁ ମଗାଏ। ବାପା ଆମର, ଶ୍ୱଶୁର ଆମର ଯାଆନ୍ତି ହାଟକୁ, ସେଠୁ ଆଣିକି ଦିଅନ୍ତି ପଞ୍ଚ ଫୁଟଣ। ମୁଁ କହେ, ଯେବେ ବି ଆମେ ଆସୁ ଦେଇଥିଲି 2 କେଜି ଖଣ୍ଡେ ହେବ ପଞ୍ଚ ଫୁଟଣ। ସିଏ ଆମର ଏବେ ବି ଆହୁରି ଅଛି 250 ଭଳିଆ। ଏତିକ ଦେଇଛନ୍ତି। ଇଏ ଦେଖନ୍ତୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ମୁଁ ଗାଁରୁ ମଗାଏ, ଏଠୁ ଏତେ କିଣୁନା। ଇଏ କିଲେ ହଳଦୀ ଗୁଣ୍ଡ ହେବ, ଆଉ ଅଛି ଅଧ କେଜି ଖଣ୍ଡେ ଆହୁରି ହଳଦୀ ଗୁଣ୍ଡ ଅଛି, ଗାଁରୁ ଆସିଥିଲା। ଇଏ କିଲେ ହଳଦୀ ଗୁଣ୍ଡ। ଦେଖିଲେ ସବୁ କ'ଣ ଆସିଲା ଆମ ଗାଁରୁ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆସିଛି, ସେଇଟା ଯେବେ ଯିଏ ଯାଆନ୍ତି ସେ ମଷ୍ଟ ସେଇଟା ଆସିବା କଥା ସିଓର। ଆଉ ଏଠି ବି ମୁଁ ଦୁଇ ତିନି ଜଣଙ୍କୁ ଦେଇଥିଲି ଖାଇବା ପାଇଁ ସେ ମିଠା ରସଗୋଲା, ଆମ ସାଲେପୁରର ରସଗୋଲା। ସିଏ ବି ଖାଇକି ବହୁତ ପ୍ରଶଂସା କରିଥିଲେ, କହିଥିଲେ ଏଥରିକ ଆମ ପାଇଁ ବି 100 ଟଙ୍କାର ମିଠା ଆଣିବ। ଆଉ ଆମେ ମିଠା ଆଣିଛୁ, ତାଙ୍କୁ ମୁଁ କିଛି ଦେଇଦେବି। ଆଉ ଆମ କମ୍ପାନୀର ସବୁ ଛୁଆଙ୍କୁ ଆମେ ଯିଏ ଯେବେ ଆସିଲେ ବି ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଉ, ଆଉ ଯାହା ବାକି ଆମେ ସବୁ ଖାଉ। ଚାଲନ୍ତୁ ଦେଖିବା ଏବେ ମିଠା। ଦେଖନ୍ତୁ ସାଙ୍ଗମାନେ, ରସଗୋଲା, ଓଡ଼ିଶାର ରସଗୋଲା ଇଏ। ଇଏ ହେଲା ଆମ ସାଲେପୁରର ଫେମସ୍, ସାଲେପୁରର ବିକଳକର ମିଠା। ଆଉ ସବୁ 10 ଟଙ୍କିଆ ମିଠା ଅଛି, ବହୁତ ବଡ଼ ବଡ଼ ସାଇଜ୍ ଅଛି ଦେଖନ୍ତୁ। ଆଉ ଆକୁ ସବୁ ବଣ୍ଟାରେ ବହୁତ ପଳେଇବ, ବାକି ଆମେ ଖାଇବୁ। ଆମେ ସମସ୍ତେ ସକାଳୁ ଗୋଟେ ଗୋଟେ ଖାଇଛୁ। ଆଉ 30ଟା ମିଠା ଆସିଛି 300 ଟଙ୍କାରେ। ଆଉ ଆମେ ସବୁ ଖାଇଛୁ, ଆଉ ଯାହା ବାକି ବଣ୍ଟା ହେବ। ଆମେ ବେଶୀ ଆଣିଲେ ଏତେ ଯେତିକି ନ ଖାଉ ଆମେ ବହୁତ ଦଉ, କାରଣ ଏଠି ତ ସେ ମିଠା କେହି ପାଆନ୍ତିନି। ସେଥିପାଇଁ ଆମେ ବି ଖାଉ, ସମସ୍ତଙ୍କୁ ବି ଦଉ ମିଠା। ଆଉ ଆଜିର ମୋର ବ୍ଲଗ୍ସ ଥିଲା ଏସବୁ, ଓଡ଼ିଶାରୁ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବାର। ମୋ ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭିଡ଼ିଓ ଫୁଲ୍ ୱାଚ୍ କରିକି ସବସ୍କ୍ରାଇବ୍ କରିବେ, ନହେଲେ ସବୁ କଟି ଯାଉଛି। ମୋର ପ୍ରାୟ ଏଇଠି 8-10ଟା ଖଣ୍ଡେ କଟିଗଲାଣି, କାରଣ ଭିଡ଼ିଓ କେହି ଫୁଲ୍ ୱାଚ୍ କରିକି ଦେଉନାହାନ୍ତି। ଯେହେତୁ ସବୁ କଟିଯାଉଛି ଆଉ ପଛରେ କମେଣ୍ଟ କରୁଛନ୍ତି କି ଆମକୁ ରିଟର୍ନ ଦିଅ, ରିଟର୍ନ ଦିଅ। ସୋ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କରିକି ଯିଏ ନ୍ୟୁ ଅଛନ୍ତି ଭିଡ଼ିଓରେ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି ଆଉ ଯାଉଛି, ଝିଅ ସ୍କୁଲ ଆସିଲା, ଖାଇଛି, ତାକୁ ଟିକେ ଶୁଆଇ ଦେବି। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ସ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।